ଖାଁ ଖାଁ ଓ ୟୁଏଟି ନା ଅଛନ୍ତି ଛାତ୍ରଛାତ୍ରୀ ନା ଅଛନ୍ତି କର୍ମଚାରୀ, ସବୁଠି ଶୂନ୍ଶାନ୍। ଫୋନିର ପ୍ରଭାବରେ ଓ ୟୁଏଟିରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିରୁଜି ଯାଇଛି ପ୍ରାଣୀ ଚିକିତ୍ସାଳୟ, ଅନେକ ବିଲ୍ଡିଂ ଉପରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ବାତ୍ୟା ପରେ ଓ ୟୁଏଟିର ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଓୟୁଏଟି ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ, ଯେତେବେଳେ ଆମେ ସେ ଗ୍ରାଉଣ୍ଡକୁ ଗଲୁ ସ୍ଥିତି ଦେଖିଲୁ ଯେ ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଛି। ଯେତେବେଳେ ବାଟରେ ଗଲାବେଳେ ଆମ ନଜର ପଡ଼ିଲା ଓୟୁଏଟି ଉପରେ, ଓୟୁଏଟିର ଏଗ୍ରିକଲଚର ଡିପାର୍ଟମେଣ୍ଟ ବୁଲିକି ଆସିବା ପରେ ଏବେ ଏଠି ଆମେ ପହଞ୍ଚିଛୁ ଭେଟନାରୀରେ। ଆଉ ଇଏ ହେଉଛି କୁକୁଡ଼ା ପ୍ରଜନନ କେନ୍ଦ୍ର, ଯେଉଁଠି ପିଲାମାନେ ଏଠି ରିସର୍ଚ୍ଚ କରନ୍ତି ଏବଂ ଏଠିକି ଆସିଥାନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ନିଜର ଶିକ୍ଷା ପାଇଁ ଏଠି ରିସର୍ଚ୍ଚ କରିଥାନ୍ତି। କିନ୍ତୁ ଏଠି ମଧ୍ୟ ସ୍ଥିତି ପୁରା ବେହାଲ ହୋଇଛି। ଏଇଥିପାଇଁ ଏ ଫୋନି ତାଣ୍ଡବ ପୁରା ଏଠି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଇଛି ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟକୁ। ବିଭିନ୍ନ ସ୍ଥାନ ଆମେ ବୁଲିବା ପରେ, ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର ବିଭିନ୍ନ କେନ୍ଦ୍ର ବୁଲିବା ପରେ ଯେତେବେଳେ ଆମେ ଗଲୁ, ଯେଉଁ ପ୍ରାଣୀ ଚିକିତ୍ସାଳୟ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରହିଯାଇଛି ଏବଂ ଅନ୍ୟପଟେ ମଧ୍ୟ ବଡ଼ ବଡ଼ ମହାଦ୍ରୁମକାୟ ଗଛ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘର ଉପରେ ପଡ଼ିଛି। AICRP ଏବଂ ଭେଟନାରୀ ବ୍ରିଡ଼ିଂ ଉପରେ ମଧ୍ୟ ପଲିଟରୀ ସାଇନ୍ସ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ଡିପାର୍ଟମେଣ୍ଟରେ ମଧ୍ୟ ଏଭଳି ସଙ୍ଗୀନ, କାରଣ ଯେତେବେଳେ ଏଠି ଅନେକ ପିଲା ଆସି ପଢ଼ୁଥିଲେ ଏବଂ ରିସର୍ଚ୍ଚ କରୁଥିଲେ ଏବେ ସମ୍ପୂର୍ଣ୍ଣ ଭାବରେ ଓୟୁଟି ଖାଁ ଖାଁ ହୋଇଯାଇଛି। ଆଉ ଯେଉଁ ଗଛ ପଡ଼ିଛି ଆପଣ ଦେଖୁଛନ୍ତି, ବିରାଟ କାୟ ଦ୍ରୁମ ଦ୍ରୁମ ଗଛ ବର୍ତ୍ତମାନ ପଡ଼ିଛି, ଏଠି ପାଚେରୀ ଭାଙ୍ଗିଛି, ଗେଟ୍ ଭାଙ୍ଗିଛି, ଏସି କୁଲର୍ଠୁ ଆରମ୍ଭ କରି ଯାହା ସବୁ ଯାନ୍ତ୍ରିକ ଉପକରଣ ଥିଲା, କୃଷି ଯନ୍ତ୍ରପାତି, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେଣୁ ଆମେ ବିଭିନ୍ନ ସ୍ଥାନ ବୁଲୁଥିଲୁ, ବିଭିନ୍ନ ଡିପାର୍ଟମେଣ୍ଟକୁ ଅନୁଧ୍ୟାନ କରୁଥିଲୁ, ଦେଖୁଥିଲୁ, ରିଏଲିଟି ଚେକ୍ କରୁଥିଲୁ, ସେତେବେଳେ ଅନେକ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଅନେକ ଯାନ୍ତ୍ରିକ ଉପକରଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବାର ଚିତ୍ର ମଧ୍ୟ ଆମେ ଦେଖିଲୁ। ଏବଂ ଯାହା ସବୁ କୃଷି ଯନ୍ତ୍ରପାତି ଥିଲା ସେ ଘର ଭିତରେ ଏବେ ବି ପାଣି ରହିଛି ଏବଂ ବିଶେଷ କରି ନାମ ଫଳକ ଏବଂ ବାକି ସବୁ ଯାହା ସବୁ ଉପକରଣ ଥିଲା ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ 4-5 ସ୍ଥାନରେ ପାଚେରୀ ଭାଙ୍ଗିଛି ଏବଂ ଅନେକ ଯାନ୍ତ୍ରିକ ଉପକରଣ ମଧ୍ୟ ଭାଙ୍ଗିରୁଜି ତଳେ ପଡ଼ିଛି। ଯେତେବେଳେ ଆମେ ରିଏଲିଟି ଚେକ୍ କରିବା ପରେ ମଧ୍ୟ ଅନେକ ଡିପାର୍ଟମେଣ୍ଟକୁ ଗଲାବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏବେ ଯେଉଁ ଆମେ ଆସିକି ପହଞ୍ଚିଛୁ କୁକୁଡ଼ା ପ୍ରଜନନ କେନ୍ଦ୍ରରେ, ସେଠି ମଧ୍ୟ ସ୍ଥିତି ପୁରା ସଙ୍ଗୀନ ରହିଛି ଏବଂ ରୋଡ଼କୁ ଗଲାବେଳେ ମଧ୍ୟ ଓୟୁଟି ପୁରା ବାରି ହୋଇ ପଡ଼ୁଥିଲା ଯେ ନାମ ଫଳକ ଥିଲା ଏବଂ ଗୋଟେ ସୌନ୍ଦର୍ଯ୍ୟ ଥିଲା, ଏବେ ସୌନ୍ଦର୍ଯ୍ୟ ବର୍ତ୍ତମାନ ପୁରା ଶ୍ରୀହୀନ ହୋଇଯାଇଛି। ଓୟୁଟିର ଶ୍ରୀ ତୁଟି ଯାଇଛି, ଶ୍ରୀହୀନ ହୋଇଯାଇଛି, ପୁରା ସ୍ଥିତି ସଙ୍ଗୀନ ହୋଇଛି, ଦୟନୀୟ ହୋଇଛି ଏବଂ କୁକୁଡ଼ା ପ୍ରଜନନ କେନ୍ଦ୍ରଠୁ ଆରମ୍ଭ କରି ଯାହା ସବୁ ପ୍ରାଣୀ ଚିକିତ୍ସାଳୟ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସୁଶୀଲଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।